ଏଇ ସବୁ ପଥର ଯୋଉ ପଡିଛି ମାଟି ଉପରେ ଦେଖୁଛ। ହଁ ଏପଟେ ପଡିଛି ଆହୁରି ସେପଟେ ମଉସା ପଡିଛି ନାହିଁ ସେପଟେ ବି ବହୁତ ଗୁଡାଏ ପଥର ପଡିଛି। ଗୋଟେ ଗୋଟେ ଏଇ ଯୋଉ ସବୁ ପଥର ଗୋଟେ ଗୋଟେ ପଡିଛି ଏଥିରେ ଜଣେ ଜଣକୁ ମାନେ ମରିବା ପରେ ମାନେ ସେମାନଙ୍କୁ ପୁତା ହେଇଛି ଏଠି ପୁତା ହେଇକି ତା ଉପରେ ପଥର ରଖା ହେଇଛି। ପୁଡା ହେଇଛି ନା ପୁତା ହେଇଛି? ନା ଆମର ପୁଡି ମାରି ପୁତା ହୁଏ। ପୁତା ହେଲା ପରେ ତା ଉପରେ ପଥର ଗୋଟେ ଗୋଟେ ରଖି ଦିଆଯାଏ। ଆଚ୍ଛା ଏଇଟା ତମର ଏଇଟା କଣ ସାନ୍ତାଳୀର? ନା ଆମ ଆଦିବାସୀ। ଆଦିବାସୀର କୋଉ ମାନେ ଏଇଟା କଣ ତମର ଇଏର ଅଛି? ଏଟା ହଉଛି ଆଦିବାସୀ ତାଙ୍କର ଆଦିବାସୀର ତ ବିଭିନ୍ନ ପ୍ରକାର ଅଛନ୍ତି। ଆପଣଙ୍କର ଏଇଟା କଣ ଆଦିବାସୀର କଣ କୁଲ ନା ସାନ୍ତାଳ ନା? ଆମର କୁଲର କୁଲର ଏଇଭଳିଆ ତମର ଯେ ଜଣେ ମଲା ପରେ ତା ଉପରେ ରଖାଯାଏ। ଆଉ ତମର ତ ପୂର୍ବପୁରୁଷ ମାନେ ମୂର୍ତ୍ତି ଏମିତି ବାପା ଜେଜେ ଦାଦା ଯିଏ ସବୁ ମୂର୍ତ୍ତି ଏମିତି ସବୁ ରଖା ହଉଥିବ ନାଇଁ? ଓହୋ ଏମିତି ସବୁ ରଖା ହୁଏ ତାହେଲେ ନାଇଁ? ଆଉ ସେଠି ବଡ ପଥର ରଖା ହେଇଯିବ ନା କଣ ବଡ ଲୋକ ମରୁଛନ୍ତି ନା କଣ? ଯୋଉ ଭଳିଆ ପଥର ମିଳିବ ସେଇ ଭଳିଆ ଆଉ। ଓହୋ ଯୋଉ ଭଳିଆ ପଥର ମିଳିବ ସେଇ ଭଳିଆ ନାଇଁ? ଆଚ୍ଛା ଏଇଠି ତ ଜଣେ ତାହେଲେ ମୂର୍ତ୍ତି ଛୋଟଟେ। ତାହେଲେ ତମର ଏଇଟା କହିବାକୁ ଗଲେ ଆମର କୁହନ୍ତି ଗ୍ରାମ ଶ୍ମଶାନ ନାଇଁ? ତମର ଏଇଟା ମଶାଣି ଆଉ ହଁ ଏପଟେ ବି ତ ସେମିତି ସବୁ ତମର ସବୁ ଅଛି ସବୁ ପଥର ସବୁ ପକା ହେଇଛି। ପଥରଟା ତା ଉପରେ ରଖିଲେ ମଉସା କଣ ହୁଏ? ଏଇଟା ତ ସାଇଜ କରି କଟା ହେଲା ଭଳିଆ ପଥର ଗୁଡା ଲାଗୁଛି। ଆଗ ଯୁଗରେ ଏଇ ପଥର ଯୋଉ ରଖାଯାଏ ତା ଉପରେ କଣ ପାଇଁ? କିଛି ତ ଗୋଟେ ତମର ଗୋଟେ ଥିବ ଯେ କଣ ପାଇଁ ରଖା ହଉଥିବ ଏ ପଥର? ଆମର ସିଷ୍ଟମ ସେମିତିଆ ନା। ସିଷ୍ଟମ ଯେ ତମର ଯୋଉ ଧର ମରିଗଲା ଜଣେ ତା ଉପରେ ପଥରଟା କାହିଁ ରଖା ହଉଛି? ମାନେ ସେମିତି ନ ଉଠିକି ଆସିବ ନା କଣ? ନା ଉଠିବନି ଯେ ସେଟା ହଉଛି ତାଙ୍କ ପୁରୀ ଯୋଉ ଭଳିଆ ଆମେ ଯାଏ ତାଙ୍କର ସେଇଠି ଜାଗା ନ ପାଇବ କି ପାଇବ ବୋଲି ଏଟା ଲେଖାଯାଏ। ଓହୋ ଏଇଟା ସିଏ ଏଠି ଉପରେ ଜାଗା ପାଇବେ ନ ପାଇବେ ଏଇଟା ଗୋଟେ ଚିହ୍ନ ଦିଆହେଲା। ଆ ଉପରେ ଆସିକି ସେ ବସିବେ ନା କଣ କରିବେ? ତାଙ୍କ ଆତ୍ମା ଗୁଡା ନାଇଁ? କଣ କଣ ହବ? ମାନେ ସେଇ ଭିତରେ ହିଁ ନହେଲେ ଯୋଉଠି ଲୋକ ପୋତିଥିବୁ ସେଇ ଜାଗାରେ ନହେଲେ ଫେର ତା ଉପରେ ନହେଲେ ପୋତା। ଓହୋ ଯୋଉଠି ପୋତା ହେଇଥିବ ନହେଲେ ତା ଉପରେ ଆଉ ଜଣେ ପୋତି ଦେବେ। ସେଥିପାଇଁ ପଥରଟା ବି ଗୋଟେ ସିମ୍ବଲ ରହିଲା ତମର ଚିହ୍ନଟା ରହିଲା ତାପରେ ଆଉ କାହାକୁ ପୋତା ହବନି ନାଇଁ? ସବୁ ମଲେ ଏମିତି ପୋତା ଯାଏ ନାଇଁ? ପୋଡ଼ା ଯାଏନି ତମର ନାଇଁ? କୋଲ ତମର ନାଇଁ? ମାଉସୀ ତମେ